ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ଫଳ ପ୍ରକାଶ ପରେ ରାୟଗଡ଼ା ଜିଲ୍ଲାରେ ବେସରକାରୀ କଲେଜମାନ ସରକାରୀ କଲେଜ ଅପେକ୍ଷା ପାସ୍ ହାର ବହୁତ। ଅନୁସନ୍ଧାନ ଜଣାପଡ଼ିଛି ଯେ ଗୁଣପୁର ମହର୍ଷି ଗୁଣପୁର ଗୁରୁକୁଳ ଛାତ୍ରୀ ଡି ଲିବିସା ଅବିଭକ୍ତ କୋରାପୁଟ ଜିଲ୍ଲା ଟପର ହୋଇଥିବା ବେଳେ ରାୟଗଡ଼ା ଜିତମ୍ କଲେଜ ଛାତ୍ରୀ ପ୍ରିୟଦର୍ଶିନୀ ସାହୁ ରାୟଗଡ଼ା ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତାଙ୍କରି ସହ ସାକ୍ଷାତକାର ସମୟରେ ପ୍ରିୟଦର୍ଶିନୀ କହିଛନ୍ତି, ମୋର ଘର କଳାହାଣ୍ଡି ନର୍ଲା ବ୍ଲକରେ। ମୁଁ ଏହି ଜିତମ୍ରେ ଗତ 2 ବର୍ଷ ହେଲା ପଢ଼ୁଥିଲି। କଲେଜ ସାର୍ମାନଙ୍କ ସହଯୋଗ ଓ ମା ବାପାଙ୍କ ଆଶୀର୍ବାଦ ଲାଗି ମୁଁ ସଫଳ ହୋଇଛି। ଜିତମ୍ର ପରିଚାଳକ ଶ୍ରୀ ରାଜେଶ ପାଢ଼ୀ ଓ କ୍ୟୁପିଟର ପ୍ରିନ୍ସିପାଲ ନିଜ ନିଜ କଲେଜର କିପରି ଭାବେ ପିଲାଙ୍କୁ ଗୁଣବତ୍ତା ଶିକ୍ଷା ପ୍ରଦାନ କରାଯାଇଛି ସେଗୁଡ଼ାକ କହିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ। ଲାଭ କରିଛି ସେଥିପାଇଁ ମୁଁ ବହୁତ ଖୁସି ଓ ଏହାକୁ ଶ୍ରେୟ ମୁଁ ପ୍ରଥମ ମା ବାପାଙ୍କୁ ଦେବା ପାଇଁ ଚାହିଁବି, କାରଣ ସେମାନେ ବହୁତ କଷ୍ଟ କରି ଯେହେତୁ ପ୍ଲସ୍ ଟୁ ସାଇନ୍ସ କଲେଜରେ ମୋର ଆଡ଼ମିସନ୍ କରିଥିଲି। ଆଉ ସେକେଣ୍ଡଲି ମୁଁ ମୋର ଲେକ୍ଚରମାନଙ୍କୁ ଆଉ ଏଇ କଲେଜର ପ୍ରିନ୍ସିପାଲକୁ ଥ୍ୟାଙ୍କ ୟୁ ଜଣାଇବି, କାରଣ ତାଙ୍କର ଆଡ଼ଭାଇସ୍ ଆଉ ତାଙ୍କର ଗାଇଡ଼ାନ୍ସ ଯୋଗୁଁ ଆଜି ମୁଁ ଏହି ସ୍ଥାନରେ ପହଞ୍ଚିପାରିଛି। ଆପଣ କେତେ ଘଣ୍ଟା ସମୟ ପଢ଼ାରେ ଧ୍ୟାନ ଦେଉଥିଲେ? ମୁଁ ରେଗୁଲାର କ୍ଲାସ୍ ହେଉଥିଲା, ସେଠି ସବୁ ଆଟେଣ୍ଡ କରୁଥିଲି ଆଉ ହଷ୍ଟେଲରେ 5-6 ଘଣ୍ଟା ପଢ଼ାପଢ଼ି ଲେବର କରୁଥିଲି। ଭବିଷ୍ୟତ ପ୍ଲାନ୍ ଆପଣ କ'ଣ ଅଛି? ଭବିଷ୍ୟତରେ ମୁଁ ଗୋଟେ ଡକ୍ଟର ହେବା ପାଇଁ ଚାହୁଁଛି। ବର୍ତ୍ତମାନ ଆପଣ ନିଟ୍ ପରୀକ୍ଷା ଦେଇଥିଲେନି? ମୁଁ ସେଥିପାଇଁ ଫର୍ମ ଫିଲ୍ଅପ୍ କରିନଥିଲି, କିନ୍ତୁ ମୁଁ ପ୍ଲସ୍ 3 କଲା 3 ଇୟର୍ସ ଭିତରେ ମୁଁ ଡକ୍ଟର ପାଇଁ ଟ୍ରାଏ କରିବି। ଆଜ୍ଞା, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ 24 ଟିଭିରେ ସ୍ୱାଗତ ଜଣାଯାଉଛି। ଏବେ ଯେଉଁ CBSE ରେଜଲ୍ଟ ବାହାରିଲା 12th ସାଇନ୍ସର, ଏଥିରେ ଆପଣଙ୍କର ଗୋଟେ ଝିଅ ଜିଲ୍ଲା ଟପର ସେକେଣ୍ଡ ପୋଜିସନ୍ ରଖିଛି, ଏ ବିଷୟରେ ଟିକେ କ'ଣ କହିବେ ସାର୍? ଆମ JITM ଯେଉଁ ପାଠ ପଢ଼ା ହେଉଛି, ଆମର ଶିକ୍ଷକମାନଙ୍କର ଷ୍ଟ୍ରେଙ୍ଥ ଯେଉଁଟା ଅଛି, ପିଲାଙ୍କର କେୟାର ନେଲା ପରେ ସେମାନେ ନିଶ୍ଚିତ ଭାବରେ ଭଲ କରିବେ ବୋଲି ଆମେ ଯେଉଁ ଆଶା ରଖିଥିଲୁ ସେଇଟା ଏ ଝିଅଟା ରଖିଛି। ଆଉ ଆମର ଆଶା ମଧ୍ୟ ରହିଛି ଆଗକୁ ଆମେ କେମିତି 90%ରୁ ଅଧିକା ରଖିବା ପାଇଁ ବୋଲି, କାରଣ ଏଠି ଯେଉଁ ରେଗୁଲାର ପାଠପଢ଼ା ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ହୁଏ ଆଉ ଡାଉଟ୍ କ୍ଲିୟରେନ୍ସ କ୍ଲାସ୍ ହୁଏ, ଆଉ ପିଲାମାନଙ୍କର ଯେଉଁ ଆମର ସବୁଠୁ ମୁଖ୍ୟ ଜିନିଷ ହେଉଛି ଯେଉଁ ପିଲାମାନେ ଯେଉଁ ପର୍ସେଣ୍ଟେଜ୍ରେ ମେଟ୍ରିକ୍ରେ ପାସ୍ ହେଇକି ଆସୁଛନ୍ତି ସେଇ ପର୍ସେଣ୍ଟେଜ୍ଟା ଏଇଠି ବଳବତ୍ତର ହୁଏ। ଜେନେରାଲି ଆପଣମାନେ ଦେଖିଥିବେ ଅନ୍ୟ କଲେଜଗୁଡ଼ାକରେ ତାଙ୍କର କଟ୍ ଅଫ୍ ମାର୍କ ହିଁ 90% ଥାଉଛି, କିନ୍ତୁ ଦେଖିଲା ବେଳକୁ ବହୁତ ଗୁଡ଼ିଏ ପିଲା ସେକେଣ୍ଡ କ୍ଲାସ୍ ଥାର୍ଡ଼ କ୍ଲାସ୍ ବି ହେଉଛନ୍ତି, କିନ୍ତୁ ଆମର ଯେଉଁ ଯେଉଁ ଲେଭେଲର ପିଲା ଆସୁଛନ୍ତି ସେଇ ଲେଭେଲରୁ ଆହୁରି ଅଧିକା ନମ୍ବର ରଖିକି ଏଠି ପାସ୍ କରୁଛନ୍ତି। ଆଜ୍ଞା, ଏ ରାୟଗଡ଼ା ପରି ଏକ ଆଦିବାସୀ ଅଞ୍ଚଳରେ ଆପଣ ଯେଉଁ ଜିତମ୍ ସେଞ୍ଚୁରିଆନ୍ ଆରମ୍ଭ କଲେ, ଏ ପଛରେ କାହାର ପ୍ରେରଣା ଥିଲା ନା ନିଜ ଉଦ୍ୟମ କରିପାରେ? ନା, ଏଇଟା ତ ସର୍ବପ୍ରଥମେ ସେଞ୍ଚୁରିଆନ୍ର ଗୋଟେ ପଦକ୍ଷେପ ଏଇଟା, ଯେ ଅଧିଷ୍ଠିତ ଅଞ୍ଚଳରେ ଆମେ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ କରି ଅଞ୍ଚଳକୁ ଯଦି ଶିକ୍ଷା ଯୋଗାଇ ପାରିବୁ ତାହେଲେ ନିଶ୍ଚିତ ଭାବରେ ଦେଶର ଉନ୍ନତି ହେବ। ତାପରେ ମୁଁ ମଧ୍ୟ ମୋର ଦୀର୍ଘ 25 ବର୍ଷ ଯେଉଁ ଶିକ୍ଷା କ୍ଷେତ୍ରରେ ହିଁ ରହିଛି, ଆଉ ସେଇ ପ୍ରେରଣାରୁ ହିଁ ଆମେ JITMଟାକୁ ଏକ ଭଲ କଲେଜ ଆଉ ଭଲ ରେଜଲ୍ଟ ଦେବା କଲେଜ, ପାଠ ପଢ଼ାଇକି ଭଲ ରେଜଲ୍ଟ ଦେବା କଲେଜ ହିସାବରେ ଏଠି ମାନେ ଯୁକ୍ତି ରଖିବା ପାଇଁ ବୋଲିକି ଆମେ ଆଗକୁ ଚାହୁଁଛୁ। ଧନ୍ୟବାଦ। ଜୟଶ୍ରୀ ପାଣିଗ୍ରହୀ, ଜୁପିଟର ପ୍ରିନ୍ସିପାଲ ଅଛି। ମ୍ୟାଡ଼ାମ, ଆପଣଙ୍କର ଏ ବର୍ଷ ପ୍ରଥମ CBSE ପ୍ଲସ୍ CSEରେ ପିଲା ବାହାରିଲେ ସାଇନ୍ସରେ, ଯେଉଁ ରେଜଲ୍ଟ ହେଲା ସେ ବିଷୟରେ ଟିକେ କ'ଣ କହିବେ? ସାର୍, CBSE ମୋର ଫାର୍ଷ୍ଟ ବେଚ୍ ଆଣ୍ଡ CHSE ବି ମୋର ଫାର୍ଷ୍ଟ ବେଚ୍। CBSEରେ ମୋର 40 ପିଲା ଦେଇଥିଲେ, ସେଥିରୁ 25 ଖଣ୍ଡେ ପିଲା ମୋର ମୋର୍ ଦେନ୍ 72% ରଖିଛନ୍ତି, 12 ପିଲା ମୋର ଜେଇ ପାଇଛନ୍ତି ସେଥିରୁ। CHSEରେ ମୋର 19 ପିଲା ଦେଇଥିଲେ, 19 ମୋର 97% ରେଜଲ୍ଟ ହେଇଛି, ସେ ଭିତରୁ ମୋର ଗୋଟେ ପିଲା ନିଟ୍ ବି ପାଇଛି ଆଉ 3 ପିଲା ଜେଇ ବି ପାଇଯାଇଛନ୍ତି। ଆଜ୍ଞା, CHSE ପିଲା ଗୋଟେ ନିଟ୍ ପରୀକ୍ଷା ବସିଛି। ଧନ୍ୟବାଦ ମ୍ୟାଡ଼ାମ୍, ଥ୍ୟାଙ୍କ ୟୁ।